ଚାଲ ଆଜି ଶୁଣିବା ଗଧ ଓ ବିଲୁଆ କାହାଣୀ। ବହୁତ ଦିନ ତଳର କଥା। ସବୁଜ ସୁନ୍ଦର ଜଙ୍ଗଲଟିଏ ଥାଏ। ଜଙ୍ଗଲରେ ନାନା ପ୍ରକାରର ପଶୁପକ୍ଷୀମାନେ ରହୁଥିଲେ। ସେଇ ଜଙ୍ଗଲରେ ଗୋଟିଏ ଗଧ ମଧ୍ୟ ଥିଲା। କିନ୍ତୁ ଏତେ ବଡ଼ ଜଙ୍ଗଲରେ ସେ ଗଧର ନିଜର ବୋଲି କେହି ନଥିଲେ। ତାର ପରିବାର ଠାରୁ ସିଏ କୌଣସି କାରଣବଶତଃ ଅଲଗା ହୋଇଯାଇଥିଲା। ଏତେ ବଡ଼ ଜଙ୍ଗଲରେ କେହି ନଥିବାରୁ ଗଧଟା ବହୁତ ଏକା ଏକା ରହୁଥିଲା। ଦିନେ ଗଧ ଗୋଟେ ଗଛ ମୂଳେ ଶୋଇଥିଲା। ସେହି ସମୟରେ ଗୋଟେ ବିଲୁଆ ସେଇ ବାଟ ଦେଇ ଯାଉଥିଲା। ବିଲୁଆଟି ଗଧକୁ ଏକୁଟିଆ ଦେଖି ତା ପାଖକୁ ଆସିଲା ଆଉ ତାକୁ ପଚାରିଲା, ଆରେ ଗଧ ଭାଇନା, କ'ଣ ଖବର? ଏକୁଟିଆ କାହିଁ ବସିଛୁ? ସେଠୁ ଗଧ କହିଲା, କ'ଣ ବା କରିବି, ଏତେ ବଡ଼ ଜଙ୍ଗଲରେ ମୋର ତ ସାଙ୍ଗସାଥି କେହି ନାହାନ୍ତି, ତେଣୁ ସେମିତି ଏକୁଟିଆ ହୋଇ ବସିଛି। ବିଲୁଆ କହିଲା, ଆରେ ଗଧ ଭାଇ, ମୋର ବି ତ ସେଇ ଖବର, ମୋର ବି ଜଙ୍ଗଲରେ କେହି ନାହାନ୍ତି। ଚାଲ ଆଜିଠୁ ଆମେ ଦୁଇଜଣ ସଙ୍ଗାତ ବସିବା। ତାପରେ ଗଧ ଓ ବିଲୁଆ ଘନିଷ୍ଠ ବନ୍ଧୁ ହୋଇଗଲେ। ଭଲ ମନ୍ଦ ସବୁଥିରେ ଦୁଇଜଣ ଯାକ ସାଙ୍ଗରେ ରହିଲେ। ମିଳିକି ବୁଲିବା, ମିଳିକି ଖାଇବା, ମିଳିକି ଗାଧେଇବା, ସବୁ କାମ ଏକା ସାଙ୍ଗରେ କଲେ। ଦିନେ ପୂର୍ଣ୍ଣିମା ରାତି ହେଇଥାଏ। ଆଉ ପୂର୍ଣ୍ଣିମା ରାତିରେ ଚନ୍ଦ୍ରମାଙ୍କ ପ୍ରକାଶ ଯୋଗୁଁ ଜଙ୍ଗଲଟି ବହୁତ ସୁନ୍ଦର ଦେଖାଯାଉଥାଏ। ତ ଗଧ ଓ ବିଲୁଆ ବିଚାର କଲେ, ଚାଲ ଆଜି ଆମେ ଜଙ୍ଗଲ ବୁଲିବା। ତ ଦୁଇଜଣ ଯାକ ବାହାରିଲେ ବୁଲିବା ପାଇଁ। ତ ପୁରା ଜଙ୍ଗଲ ବୁଲୁ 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 ସେମାନେ ଯାଇକି ଜଙ୍ଗଲ ମୁଣ୍ଡରେ ପହଞ୍ଚିଲେ। ତ ଜଙ୍ଗଲ ମୁଣ୍ଡରେ ସେପଟକୁ ଗାଁଟିଏ ଥାଏ। ଆଉ ଦେଖିଲେ ସେମାନେ, ଆଉ ସେଇଠି ଗୋଟେ ବଡ଼ ଫଳ ବଗିଚା ମଧ୍ୟ ଥାଏ। ଆଉ ବଗିଚାରେ ନାନା ରକମର ଫଳ ଫଳିଥାଏ। ଦୁଇଜଣ କଥାବାର୍ତ୍ତା ହେଲେ, ଏଇ ଫଳ ଯଦି ଖାଇବାକୁ ମିଳନ୍ତା କେତେ ବଢ଼ିଆ ହୁଅନ୍ତା। ତାପରେ ବିଲୁଆ କହିଲା, ହଉ ଚାଲ ଖାଇବା, ଏବେ ତ ରାତି ହେଇଛି, କେହି ତ ଲୋକ ନଥିବେ, ଚାଲ ଆମେ ଖାଇବା ଫଳ। ତ ଦୁଇଜଣ ଯାକ ବଗିଚାରୁ ଖୁବ୍ ଫଳ ଖାଇଲେ। ଆଉ ଟିକିଏ ସମୟ ସେଠି ବିଶ୍ରାମ ନେବା ପାଇଁ ମଧ୍ୟ ନିଷ୍ପତ୍ତି ନେଲେ। ତ ଗଛ ମୂଳେ ଯେତେବେଳେ ସେମାନେ ବିଶ୍ରାମ ନେଇଥିଲେ, ଠିକ୍ ସେହି ସମୟରେ ଗଧ କହିଲା, ବିଲୁଆ ଭାଇ, ଆଜି ଭାରି ମଜା ଲାଗିଲା। ଆମେ ପୁରା ବୁଲିଲେ, ବଢ଼ିଆ ବଢ଼ିଆ ଫଳ ଖାଇଲେ, କିନ୍ତୁ ଏ ମଜାଟା ଆହୁରି ବଢ଼ିଯାଆନ୍ତା ଯଦି କିଛି ଗୀତ ବାଜନ୍ତା। ବିଲୁଆ କହିଲା, ଗୀତ? ଗୀତ କେଉଁଠୁ ବାଜିବ? ଗଧ କହିଲା, କାହିଁ, ତୁ ଜାଣିନୁ କି, ମୁଁ ବା ବଢ଼ିଆ ଗୀତ ଗାଏ। ବିଲୁଆ କହିଲା, ହଉ ହଉ ଗଧ ଭାଇନା, ତମେ ଗୀତ ଗାଅ ଯେ, କିନ୍ତୁ ଏବେ ଗାଅନି, ଏବେ ରହିଯାଅ, ଆମେ ଚାଲ ଆମ ଘରକୁ ଯିବା, ଆଉ ସେଠି ତମେ ଗୀତ ଗାଇବ ଆଉ ମୁଁ ଶୁଣିବି, ହେଲା। ଗଧ ଭାବିଲା ବିଲୁଆ ବୋଧେ ତାର ଉପହାସ କରୁଛି। ଏ ଯେଉଁ ଗଧ ରାଗିଯାଇ ବିଲୁଆ କହିଲା, ତୁ ଯଦି ଯିବୁ ଯା, ମୁଁ ମୋର ଏଠି ଗୀତ ଗାଇବି। ଏତିକି କହି ଗଧ ତାର ରାବ ଆରମ୍ଭ କରିଦେଲା। ବିଲୁଆ ଭାବିଲା ୟାକୁ ବୁଝେଇକି କିଛି ଲାଭ ନାହିଁ, ୟାକୁ ବୁଝେଇବା ବୃଥା। ତେଣୁ ସେ ସେଠାରୁ ଘର ଅଭିମୁଖେ ଚାଲିବାକୁ ଲାଗିଲା। ତ ଗାଁର ଯେଉଁ ଲୋକମାନେ ଥିଲେ, ଗଧର ରାବ ଶୁଣି ଗାଁ ଲୋକମାନେ ସବୁ ଉଠି ଆସିଲେ ଏବଂ ତାଙ୍କ ବଗିଚାରୁ ଫଳ ଖାଇଥିବାରୁ ଗଧକୁ ନିସ୍ତୁକ ମାଡ଼ ମାରିଲେ। ଗଧ ଇଲୋ ବଉଲ କହି ଦୌଡ଼ି ଜଙ୍ଗଲ ଭିତରେ ପଶିଗଲା। ଗଧ ଡାକ ଶୁଣି ବିଲୁଆ ମଧ୍ୟ ଦୌଡ଼ି ଦୌଡ଼ି ଆସି ସେଠି ପହଞ୍ଚିଲା। ବିଲୁଆ ଆସି ଗଧକୁ ପଚାରିଲା, ଆରେ କ'ଣ ହେଲା? ଗଧ କହିଲା, ବିଲୁଆ ଭାଇନା, ତମେ ଠିକ୍ କହିଥିଲ, ସେଠି ଗୀତ ଗାଇବାର ନଥିଲା। ଏହି ଗାଁ ଲୋକ ଗୁଡ଼ାଙ୍କୁ ମୋ ଗୀତ ବୋଧେ ଭଲ ଲାଗିଲାନି, ମୋତେ ବହେ ବାଡ଼େଇଲେ। ତ ବିଲୁଆ କହିଲା, ଏବେ ବୁଝିପାରିଲୁ ତ ମୁଁ କ'ଣ ପାଇଁ କହୁଥିଲି ସେଠି ଗୀତ ନ ଗାଇବା ପାଇଁ? ଗଧ ସେଇଠୁ ତା ଭୁଲ ବୁଝିପାରିଲା ଆଉ ସେମାନେ ଦୁହେଁ ସାଙ୍ଗ ହୋଇ ପୁଣି ନିଜ ଘରକୁ ଫେରିଗଲେ। ତ ଏହି ଗପଟିରୁ ଆମକୁ ଏହି ଶିକ୍ଷା ମିଳିକି କିଛି ସମୟରେ ଆମର ବନ୍ଧୁ ଓ ପରିବାର ବର୍ଗ ଦେଉଥିବା ଉପଦେଶକୁ ଭଲ ଭାବରେ ଭାବିଚିନ୍ତି ମାନି ନେବା ମଧ୍ୟ ଦରକାର। ଆଉ ସବୁବେଳେ ନିଜ ବିଚାରକୁ ଶ୍ରେଷ୍ଠ ବିଚାର ମାନିବା ଅନୁଚିତ। ଧନ୍ୟବାଦ। ଏହିପରି ନୂଆ ନୂଆ ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।